ଶିଶୁ ଆରଭି ୟୁଭାନିକା ମାତ୍ର 3 ବର୍ଷ ବୟସରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛନ୍ତି ଏହି କୁନି ଝିଅ। ମୁହଁରୁ ବାହାରୁଛି ଶ୍ଲୋକ, ହନୁମାନ ଚାଳିଶା, ଜାତୀୟ ସଙ୍ଗୀତ, ବନ୍ଦେ ଉତ୍କଳ ଜନନୀ, ସାଧାରଣ ଜ୍ଞାନ ଓ ରାଇ। ଅରୁଣାଚଳ ପ୍ରଦେଶ, ଇଟାନଗର, ଆସାମ, ଦିଶପୁର, ବିହାର, ପଟ୍ନା, ଛତିଶଗଡ଼। ପ୍ରତିଭାମୟୀ ଆରଭି ଭାରତର ସମସ୍ତ ରାଜ୍ୟ ଓ ତାହାର ରାଜଧାନୀ, 16 ଶବ୍ଦର ବିପରୀତ ଶବ୍ଦ, 12 ଜଣ କବି ଓ ସେମାନଙ୍କ ଉପାଧିର ନାମ, 9 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ଦେଶପ୍ରେମ ସ୍ଲୋଗାନ, 10 ଜଣ ଲେଖକ ରଚନା କରିଥିବା ଗ୍ରନ୍ଥର ନାମ, 12 ରଙ୍ଗର ନାମ ସହ 47 ସାଧାରଣ ଜ୍ଞାନ ପ୍ରଶ୍ନର ଉତ୍ତର କହି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଯୁବ ଇଞ୍ଜିନିୟର ଚନ୍ଦନ ରାଉତ ଓ ମାତା ଇଞ୍ଜିନିୟର ସ୍ୱପ୍ନାଶ୍ରୀ ସାମଲଙ୍କ ଝିଅ ହେଉଛନ୍ତି ଆରଭି ୟୁଭାନିକା। ଆଗକୁ ଏସିଆ ଓ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇବା ନେଇ ଆଶାବାଦୀ ଅଛନ୍ତି ଆରଭିଙ୍କ ମାତା ପିତା। ନ୍ୟାସନାଲ ଆନ୍ଥେମ୍, ଜଣଗଣ ମନ, ନ୍ୟାସନାଲ ସଙ୍ଗ, ବନ୍ଦେ ମାତରମ୍, ନ୍ୟାସନାଲ ଫ୍ରୁଟ, ମାଙ୍ଗୋ, ନ୍ୟାସନାଲ ଫ୍ଲାୱାର, ଲୋଟସ, ନ୍ୟାସନାଲ ଟ୍ରି, ୱାନାଣ୍ଟି, ନ୍ୟାସନାଲ ଗେମ୍, ହକି, ନ୍ୟାସନାଲ ରିଭର, ଗଙ୍ଗାଇବର, ନ୍ୟାସନାଲ ୱଣ୍ଡର, ତାଜମହଲ। 2 ବର୍ଷ 2.5 ବର୍ଷରୁ ଆମେ ଜାଣୁଛୁ ଯେ ସେ ସବୁକିଛି ମାନେ ମନେ ରଖିଦେଉଛି, ଝିଲି ଯାହା ବି ତା ମାଆ ଶିଖାଏ ଆଉ ସେ ପ୍ରାୟ ମନେ ରଖିଦେଇ ଝିଲି। ଆଉ ବେସିକାଲି ତା ମାଆର ବହୁତ ଇଏ ଅଛି, ତା ପ୍ରତି ବହୁତ ମାନେ ଟାଇମ୍ ଦେଇକି ସେ କରାଇଛନ୍ତି ତାକୁ। ଆଉ ସେଥିପାଇଁ 2 ଜଣଙ୍କୁ ମୁଁ ବହୁତ ଥ୍ୟାଙ୍କ ୟୁ, ଆଉ ସେ ଭବିଷ୍ୟତରେ ଆହୁରି ଭଲ କରୁ ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ। ମୁଁ ତ ତାର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କରିଥିଲି, ବାକି ସେ ବହୁତ ଛୁଆବେଳୁ 5-6 ମାସର ହେଇଥିଲା, ରାଇମ୍ସଗୁଡ଼ା ନିଜେ ମୋବାଇଲ୍ରେ ଦେଖିକି ସେ ସବୁ ମନେ ରଖିଦିଏ। ଆଉ ତ ମୁଁ ଭାବିଲି, ମୁଁ କହିଲି କି ଯାହା ଯାହା ତାକୁ ପଚାରେ ସେ ଗୋଟେ ଗୋଟେ ଥରରେ ସବୁ ମନେ ରଖିଦିଏ, ଆଉ ସେଥିପାଇଁ ଭାବିଲି ଟ୍ରାଏ କରିବା ପାଇଁ କି, ଆଉ ସେ ବି ଆଚିଭ୍ କରିଗଲା। ଆରଭିଙ୍କ ଏହି ସଫଳତା ପାଇଁ ବହୁ ଅନୁଷ୍ଠାନ ପକ୍ଷରୁ ମିଳିଛି ସମ୍ବର୍ଦ୍ଧନା। ଭୁବନେଶ୍ୱର ରୋଟାରୀ ଭବନରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ତଥା ଜଜ୍ ଟ୍ରଷ୍ଟ ଅଧ୍ୟକ୍ଷ ସଫଦର ହସିମ, ବିଶିଷ୍ଟ ଆଇନଜୀବୀ ହାସନ ଖାଁ, ଅଭିନେତା ବାବୁ ରାଜା, ଯୁବ ସମାଜସେବୀ ଗାୟତ୍ରୀ ମିଶ୍ର ଯୋଗଦେଇ କୁନି ପ୍ରତିଭାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଆଜି ଆମ ସନ୍ତାଳୀ ପାଇଁ ଗର୍ବର ଦିନ, ଆମ ନିଜ ଲାଗିନି, ପୁରା ଓଡ଼ିଶାବାସୀଙ୍କୁ ଲାଗି କହିଲେ ଚଳିବ। 3 ବର୍ଷର ଝିଅ, ସିଏ ଆଜି ମାନେ କି ଭାଷା ତା'ର ପ୍ରଶଂସା କରିବି ସେ ମୁଁ ଜାଣିପାରୁନି। ଇଣ୍ଡିଆ ବୁକ୍ସ ଅଫ୍ ରେକର୍ଡ଼ ତା ନାଁ ପ୍ରଶ୍ନ କରାଯାଇଥାଏ, ଏବଂ ତା ଝିଅ ବିଷୟରେ ଯାହା ମୁଁ ଜାଣିବା ପାଇଲି, ଯାହା ତାକୁ ଦେଖୁଛି ବର୍ତ୍ତମାନ, 3 ବର୍ଷ 3 ମାସ ଝିଅ ହୋଇକରି ମାନେ ଏନି କ୍ୱେଶ୍ଚନ୍ର ଯେପର୍ଯ୍ୟନ୍ତ ଆନ୍ସର୍ କୁହନ୍ତୁ ସେ କହିବାକୁ ସେ ପ୍ରସ୍ତୁତ। ଯେ ଅଡ୍ ନମ୍ବର କୁହନ୍ତୁ, ଷ୍ଟେଟ୍ କୁହନ୍ତୁ, କେଉଁ ଷ୍ଟେଟ୍ କେଉଁ ସେକ୍ରେଟେରୀ କୁହନ୍ତୁ ବା ପ୍ରବଚନ କୁହନ୍ତୁ, ଯେଉଁ ବିଷୟରେ ପ୍ରଶ୍ନ କରନ୍ତୁ, କାରରେ କୁହନ୍ତୁ, ଅଡ୍ ନମ୍ବର କୁହନ୍ତୁ, ଇଜିଲି ବହୁତ ଭଲ ଭାବରେ ତାକୁ କହିପାରୁଛି ସେ। ଆରଭିର ଏହି ସଫଳତା ପାଇଁ ପରିବାର ଲୋକେ ବେଶ୍ ଖୁସି ବ୍ୟକ୍ତ କରିବା ସହ ଆଗକୁ ତାର ଉତ୍ତରୋତ୍ତର ଉନ୍ନତି କାମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।